ଏବେ ଖୋଲିଛି ବିରୋଧୀ ମେଣ୍ଟରେ ଥିବା ଏକତାର ଗୁମର ଗୁମର ଖୋଲିଛି ପ୍ରଶାନ୍ତ କିଶୋର ଏବଂ ଭୂପେଶ ବାଗଲେଙ୍କ ଟ୍ୱିଟର ପଦାରେ ପଡ଼ିଛି କେମିତି ଦିଶାହୀନ ଏବଂ ଅଣ ବିଜେପି ରାଜନୈତିକ ମେଣ୍ଟ ଅନ୍ଧାରରେ ବିରୋଧୀଙ୍କ ମିଶନ 2024 ଗତ ଶୁକ୍ରବାର ଦିନ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ମାମଲାରେ କଂଗ୍ରେସ ଚଳାଇଥିବା ରାଜନୀତିକୁ ଟାର୍ଗେଟ୍ କରି ପୋଷ୍ଟ କରିଥିଲେ ଏକ ଟ୍ୱିଟ୍ ଲେଖିଥିଲେ ଲକ୍ଷ୍ମୀପୁର ଖେରି ଘଟଣା ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ କ୍ଷମତାକୁ ଆସିବା କଥା ଯଦି ଭାବୁଥାନ୍ତି ତାହା ସେମାନଙ୍କର ସବୁଠାରୁ ବଡ଼ ଭ୍ରାନ୍ତ ଧାରଣା ଦଳର ସମସ୍ୟା ବହୁ ଗଭୀରକୁ ଯାଇଥିବାରୁ ଏହାର କୌଣସି ଆଶୁ ସମାଧାନ ନାହିଁ ବୋଲି ନିଜ ଟ୍ୱିଟ୍ରେ କଟାକ୍ଷ କରିଥିଲେ ପ୍ରଶାନ୍ତ କିଶୋର ଏହି ଟ୍ୱିଟ୍ କଂଗ୍ରେସକୁ କଟା ଘାରେ ଚୂନ ଦେବା ପରି ଲାଗିଥିଲା ଏହାର ଜବାବ ଦେବାକୁ ଆଗେ ଆସିଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଗଲେ କାହାର ନାଁ ନ ନେଇ ଟ୍ୱିଟ୍ରେ ଲେଖିଥିଲେ ନିଜ ସିଟ୍ରେ ଜିତି ପାରୁନଥିବା ଯେଉଁ ନେତା କଂଗ୍ରେସ କର୍ମକର୍ତ୍ତାଙ୍କୁ ଦଳରେ ସାମିଲ କରି ଜାତୀୟ ବିକଳ୍ପ ହେବାର ସ୍ୱପ୍ନ ଦେଖୁଛନ୍ତି ସେମାନେ ଏବେ ହତାଶ ହେଉଛନ୍ତି ଜାତୀୟ ବିକଳ୍ପ ପାଲଟିବା ଲାଗି ଅତି ଗଭୀର ପ୍ରୟାସର ଆବଶ୍ୟକତା ରହିଛି ଏହାର କୌଣସି ଆଶୁ ସମାଧାନ ନାହିଁ ବୋଲି ମମତା ଓ ଟିଏମ୍ସିକୁ ଟାର୍ଗେଟ୍ କରିବା ସହ ବିଜେପିକୁ ଟକ୍କର ଦେବା ଯେ କଂଗ୍ରେସ ଟିଏମ୍ସି ଭଳି ଦଳ ପାଇଁ ସେତେଟା ସହଜ ନୁହେଁ ତାହା ପରୋକ୍ଷରେ ସ୍ୱୀକାର କରିଥିଲେ ତେବେ ଏତିକିରେ ସରିନଥିଲା ଦୁଇ ଦଳ ଭିତର ଟ୍ୱିଟର ୱାର୍ ବାଗଲେଙ୍କୁ ଜଣେ ଫାର୍ଷ୍ଟ ଟାଇମ୍ ମୁଖ୍ୟମନ୍ତ୍ରୀ ବୋଲି ଆକ୍ଷେପ କରି ଟିଏମ୍ସି ଟ୍ୱିଟ୍ରେ ଲେଖିଛି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ଜଣେ ନେତାଙ୍କ ପକ୍ଷରେ ଶୋଭା ପାଉନି ଏପରି ବଡ଼ ବଡ଼ ଶବ୍ଦ ଯାହା ତାଙ୍କର ଔକାତ ବାହାରେ ନିଜ ଦଳର ହାଇକମାଣ୍ଡକୁ ଖୁସି କରିବା ଲାଗି ଏହା ବାଗଲେଙ୍କ ଅତି ନିକୃଷ୍ଟ ଚେଷ୍ଟା ଏବଂ ଆମେଥିରେ ରାହୁଲ କିପରି ହାରିଥିଲେ ସେ କଥା ମଧ୍ୟ ମନେ ପକାଇ କଂଗ୍ରେସକୁ ଅପମାନ ଦେବାକୁ ପଛାଇ ନଥିଲା ଟିଏମ୍ସି ଆଗକୁ ଆସୁଥିବା ବିଭିନ୍ନ ଉପନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ଏକାଠି ହେବାକୁ ଯୋଜନା କରି ଆସୁଛନ୍ତି ବିଭିନ୍ନ ଅଣ ବିଜେପି ରାଜନୈତିକ ଦଳ ଏଥିରେ କଂଗ୍ରେସ ଏବଂ ଟିଏମ୍ସି ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଅଙ୍କକଷା ଚାଲିଛି ଏହାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗର ଭବାନୀପୁର ଉପନିର୍ବାଚନରେ ଯେଉଁଠି ଟିଏମ୍ସି ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ପ୍ରାର୍ଥୀ ଛିଡ଼ା କରିନଥିଲା କଂଗ୍ରେସ ମାତ୍ର ଦୁଇ ଦଳର ଏପରି ଟ୍ୱିଟର ୱାର୍ ଏବେ ଖୋଲିଦେଇଛି ଦିଶାହୀନ ବିରୋଧୀ ମେଣ୍ଟର ଅସଲ ଗୁମର ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍